ହ୍ୟାଲୋ ଜୟ ଜଗନ୍ନାଥ। ତ ଆଜି ଗୋଟେ ଭଉଣୀର ଥିଲା ଏନଗେଜମେଣ୍ଟ, ତ ସେଥିପାଇଁ ଫଟାଫଟ ଯାଇ ଦୋକାନରୁ ମାଛ ଆଣି ବୋଉକୁ ଦେଇଥିଲି। ତ ଫଟାଫଟ ଚପଲ ପିନ୍ଧି ବାହାରିଲା ବେଳକୁ ଏପଟେ ଦେଖିଲା ବେଳକୁ ସ୍ୱାଧୀନର କୂଅ ଭିତରକୁ ଚାହୁଁଛି, ଦେଖିଲା ବେଳକୁ କ'ଣ ପଡ଼ିଯାଇଛି। ଗାଡ଼ିକି ତ ବହୁତ ଜୋର ଶୋଷ ଲାଗିଲା, ତାକୁ ପାଣି ପିଆଇ ଦେଇ ପଳେଇ ଆସିଲୁ କଣ୍ଟ୍ରେସରେ ହାପିକି ଛାଡ଼ି। ତାପରେ ଗାଡ଼ି ନେଇ ପହଞ୍ଚିଗଲୁ ପାଇକ ମୁହଁରେ। ପାଇକ ମୁହଁରେ ପନିର ଆଣିବାକୁ ଗଲୁ। ତ ପନିର ଆଣିବାକୁ ଯାହା ଘରେ ପହଞ୍ଚିଲୁ, ବୋପା ମା ତାଙ୍କ ଘରେ ପୁରା ସକାଳୁ ସକାଳୁ ପନିର ପୁରା ରେଡ଼ି କରି ରଖିଛନ୍ତି। ଭାଇ ଏତେ ପନିର ଯେ ହଣ୍ଡା ହଣ୍ଡା ଭାଇ ପନିର ଗଦେଇ ଥୁଛନ୍ତି 15-20 କିଲେ ହୋଟେଲକୁ ଯିବ ବୋଲିଆ। ତ ଫଟାଫଟ ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିଲି ଭୋଜିଟିକି। ତ ଦେଖିଲି ପନିର ଦେଇ ଦେଖିଲି କ'ଣ ଡେକୋରେସନ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତାପରେ କ୍ୟାମେରାମ୍ୟାନ୍ ବି ଆସିଯାଇଥିଲେ, ତାଙ୍କ ସହିତ ମୋର କମ୍ପେୟାର କରୁଥିଲି ବସିକି। ଦେଖିଲି ତାପରେ କେତେ ଲୋକ ଆସିଥିଲେ, ତ ମାମା ଟିକେ ହାଇ ଫାଇ କରି ପ୍ରି ୱେଡିଂ ଷ୍ଟାର୍ଟ ହେଇଗଲା। ତ ଆପଣ ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିଦେବେ। ପାର୍ଟ 2 ଦେଖିବାକୁ ହେଲେ ଚ୍ୟାନେଲଟିକୁ ଫଲୋ ସବସ୍କ୍ରାଇବ୍ କରିଦେବେ।